ମାସ ପର୍ଯ୍ୟନ୍ତ ଦେଖନ୍ତୁ ମାଆମାନେ 15 ଦିନ ମାସରେ ଥରେ ଥରେ ଲିପନ୍ତି ଆଉ ପ୍ରତିଦିନ ଭୂମି ଗୁଡ଼ା ଲିପାଯାଏ, ସେଠି କୌଣସି ଭୂତାଣୁ ରହିବେନି। ବିଷଧର ସର୍ପ ବି ଏ ବାବାଜୀମାନେ ଯେଉଁ ଜଙ୍ଗଲ ଭିତରେ ରହୁଥିଲେ ସେଠି କ'ଣ ସାପ ନଥିଲା? ସେମାନେ ତ ରାତିରେ ଶୋଉଥିବେ କି ନାହିଁ, ଧ୍ୟାନ ଲଗାଉଥିବେ ନାହିଁ, ତାହେଲେ ସର୍ପ କାହିଁକି ଆସୁନଥିଲେ? ଯଦି ଗୋବର ସେମାନେ କାରଣ ଧ୍ୟାନ କରିବା ପାଇଁ ସେମାନେ ସେ ଗୋବର ସେ ଯେଉଁ ସ୍ଥାନରେ ଗୋବର ଲିପା ହେଲା ସେଠି ବିଷଧର ସର୍ପ ଆସିଲା ମାନେ ତାଙ୍କର ବିଷ ରହିବନି, ସେମାନଙ୍କୁ ଭଲ ଲାଗିବନି, ସେମାନେ ପଳେଇବେ ଛାଡ଼ି। ଆଗରୁ ଗୋବର ଲିପା ହେଉଥିଲା, ବର୍ତ୍ତମାନ ତୁମେ ସାନିଟର କ'ଣ ପୋଛାଉଛି, କ'ଣ ଆମ ଜ୍ୱର ମରିଯିବେ। ପୂର୍ବତ କହିଲେ ଦେଖ ତୁମ ବିଜ୍ଞାନ କେତେ ଆଡ଼ଭାନ୍ସ କରିଛି, ତୁମେ ନିଅ ଏ ଗୋବର ନିଅ, ତୁମେ ରିସର୍ଚ୍ଚ କର ତୁମ ଲାବୋରେଟରୀରେ। ତୁମେ ଲାବୋରେଟରୀ ରିସର୍ଚ୍ଚ କରି କ'ଣ କହିବ? ଏଇଟା ଆଣ୍ଟିସେପ୍ଟିକ। ତୁମେ ଏଇଟା ଆଣ୍ଟିସେପ୍ଟିକ ରିସର୍ଚ୍ଚ କରି କହିବା ପୂର୍ବରୁ ବେଦ କହିଦେଇଛନ୍ତି ଗୋମୟ ହେଉଛି ପବିତ୍ର, ଗୋମୂତ୍ର ହେଉଛି ପବିତ୍ର, ତାହେଲେ ବେଦ ଆମର ପ୍ରମାଣ।